ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ସୁଳିଆପଦା ବ୍ଲକର ନୂଆଗାଁ ପଞ୍ଚାୟତ ଅଧୀନ ପଦୁଗିରିଷୋଳ ଗାଁର ଦୃଶ୍ୟ। ଏହି ଗାଁରେ ଅଧିକାଂଶ ଲୋକ ଗରିବ ସୀମାରେଖା ତଳେ ହୋଇଥିବା ବେଳେ ଅନେକ ଭୂମିହୀନ ମଧ୍ୟ ଅଟନ୍ତି। ଦିନେ ନ ଖଟିଲେ ପରିବାର ଉପାସ ରହେ। ଉପାର୍ଜନ ଅର୍ଥରେ ପକ୍କା ଘର ଏମାନଙ୍କ ପାଇଁ ସାତ ସପନ ସଦୃଶ। ପାଞ୍ଚ ବର୍ଷ ହେଲାଣି ସରକାରୀ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପାଖରେ ନେହୁରା ହୋଇଥିଲେ, ହେଲେ ଏ ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିଲାନି। ପାଞ୍ଚ ବର୍ଷ ଛଅ ବର୍ଷ ହେଇଗଲା, ବାରମ୍ବାର ଆପ୍ଲାଏ କଲା ପରେ ବି ଇନ୍ଦିରାବାସ ଦେଉନାହିଁ। ଯେତେ ଆପ୍ଲାଏ କରିଛେ ଆମେ କାଟି ଦେଉଛନ୍ତି, ଆଉ କଲେକ୍ଟର ଅଫିସ୍ ଗଲେ, ବିଡିଓ କତି ଗଲେ, ଚାରିଆଡ଼କୁ ଦୌଡ଼ି ଦୌଡ଼ି ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ଆମେ ଚାହୁଁଛୁ ଯେ ଗୋଟେ ଘର କରନ୍ତୁ, ଆଜି ତ ବର୍ଷା ହେଲା, ଘର ପୁରା ଭାଙ୍ଗିଯାଇଛି, ଛୁଆମାନଙ୍କ ନେଇ ହଇରାଣ ହେଇତେ ହେଉଛି, ଚଳିତ ହେଉଛି, ମୋର ବି ଆପ୍ଲାଏ କରୁଛି ବାରମ୍ବାର, ଆକାଉଣ୍ଟ ବି ଦେଖନ୍ତୁ ଆପଣ, ଆଧାର ବି ଦେଖନ୍ତୁ, କେଣେ ମୁଁ ଟଙ୍କା ପଇସା ଗୋଟେ ନାହିଁ, ଭୂମିହୀନ ଚାରି ଡିସମିଲ ଜାଗାରେ ଆମେ କେମିତି ରହିବୁ। ଗରିବ ଲୋକମାନଙ୍କୁ ବାରମ୍ବାର ଅଣଦେଖା କରାଯାଉଛି, ଏବଂ ତାଙ୍କର ଯେଉଁ କୌଣସି ଡକ୍ୟୁମେଣ୍ଟ ଯଦି ପଞ୍ଚାୟତରେ ଦାଖଲ କରାଯାଏ, ତାଙ୍କରକୁ ସେମାନଙ୍କୁ ଗୋଟେ ଅଲଗା ନିର୍ଯାତନା ଦିଆହୁଏ, ଯେଉଁ ଟଙ୍କା ନେଇକି ଲାଞ୍ଚ ନେଇକି, ତ ଏମାନେ ଗରିବ ଲୋକ ଟଙ୍କା କେଉଁଠୁ ଦେବେ। କିନ୍ତୁ ଏବେ ଯେତେବେଳେ ଆମେ ଦେଖିଲୁ ତାଙ୍କ ଲିଷ୍ଟ କାହାରି ନାହିଁ, ଯେତିକି ଆମେ ଜଣଙ୍କୁ ଆପ୍ଲାଏ କରିଥିଲୁ କିଛି ଲୋକମାନଙ୍କର ଅଛି ଆଉ କିଛି ଲୋକମାନଙ୍କର ନାହିଁ। ତ ଆମେ ଚାହୁଁଛୁ ଯେଉଁମାନେ ପୁରା ଅତି ଦରକାର ଘର ଯାହାଙ୍କର, ସେମାନେ ପାଇପାରୁନାହାନ୍ତି। ଗାଁର ପରିସ୍ଥିତି ବହୁତ ଜଟିଳ ବର୍ତ୍ତମାନ, ଯାହାକି ଏତେ ଘର ପାଞ୍ଚ ସାତ ଘର ବର୍ତ୍ତମାନ ଆମ ଗାଁରେ ବର୍ତ୍ତମାନ ମିଳିନାହିଁ। ଆଉ ଯାହାର ମିଳିନାହିଁ, ଗୋଟେ ଲୋକଙ୍କର ଯେତେ ଘର କାନ୍ଥ ଭୁଷୁଡ଼ି ଯାଇଛି, ସେମାନେ ଭାଗ୍ୟ ଭଲକ ସେଠି ନଥିଲେ, ନାହିଁକି ତାଙ୍କ ଉପରେ କାନ୍ଥ ଫାନ୍ଥ ପଡ଼ିଯାଇଥାନ୍ତା, ଆଜି ନାହିଁ କ'ଣ ନାହିଁ କ'ଣ ହୋଇଯାଇଥାନ୍ତା। ଯେମାନେ ପାଇଛନ୍ତି ତାଙ୍କୁ ହିଁ ଦିଆଯାଉଛି ବାରମ୍ବାର, କିନ୍ତୁ ଯେମାନେ ପାଇନାହାନ୍ତି ତାଙ୍କ ପାଇଁ କିଛି ନାହିଁ। ଏବେ କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଛି, ଏଥିସହ କଚ୍ଚା ଘରେ ରହୁଥିବା ଲୋକଙ୍କ ସୁରକ୍ଷା ବିପନ୍ନ ହୋଇପଡ଼ିଛି। ଗତବର୍ଷ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟାରେ ଭାସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କାନ୍ଥ ପଡ଼ି ଛଅ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥର ବି ଆରମ୍ଭରୁ ସମାନ ସ୍ଥିତି ଉପୁଜିଲାଣି। ମାଟି ଘରେ ବସବାସ କରୁଥିବା ଲୋକଙ୍କୁ ବିପଦରେ ପଡ଼ିବାର ଆଶଙ୍କା ରହିଛି, ଆଉ ଯାହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଚଳିତ ବର୍ଷ ସମ୍ଭାବ୍ୟ ବର୍ଷା ଓ ବନ୍ୟାର ମୁକାବିଲା ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ବୈଠକ ହୋଇଥିଲେ ମଧ୍ୟ ମାଟି ଘରେ ବସବାସ କରୁଥିବା ଲୋକଙ୍କୁ ବିପଦରୁ ରକ୍ଷା କରିବା ନିମନ୍ତେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି। ଆଉ ଯଦି ଏହିଭଳି ସ୍ଥିତି ଜାରି ରୁହେ, ତେବେ ଜିଲ୍ଲାରେ ଜିରୋ କାଜୁଆଲିଟି ଲକ୍ଷ୍ୟ ପୂରଣ ହେବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିବ। କିନ୍ତୁ ଯେଉଁମାନେ କଚ୍ଚା ଘରେ ଅଛନ୍ତି, ଯେଉଁମାନଙ୍କର ଘର ବିଲକୁଲ ନାହିଁ, ଆପଣଙ୍କର ଆବେଦନକାରୀ ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜ 450,000 ଅଛନ୍ତି, ସେଥିରୁ 3,00,000 ଘର ମାନେ ମାଟିକାନ୍ଥ ଘର ଅଛି, ଲକ୍ଷେ ଘର ପୁରା କଚ୍ଚା ଘର ଅଛି, ଯେଉଁ ଘର କେ ମୁହୂର୍ତ୍ତରେ ବର୍ଷା ହେଲେ ଭାଙ୍ଗିଯିବ। ତ ଏଇ ଯେଉଁ 130,000 ଘର ମୟୂରଭଞ୍ଜ ଜିଲ୍ଲାକୁ ଆସିଲା, 147,000 ଘର କାହାକୁ ଦିଆଗଲା, କିଏ ପାଇଲେ? ବ୍ଲକରେ ମଧ୍ୟ ଏ ଉପରେ କ୍ଷୋଭ ପ୍ରକାଶ କରିଛି, ଆଗାମୀ ଦିନରେ ଆକୁ ନେଇକି ଲଢ଼େଇ ହେବ। ଯେ 450,000 ଲୋକଙ୍କର ମୟୂରଭଞ୍ଜ ଜିଲ୍ଲାରେ ଘର ନାହିଁ, ଏବଂ ଘର ପାଇଁ ସେମାନେ ସରକାରୀ ଘର ପାଇଁ ଆବେଦନ କରିଛନ୍, ସେ ଭିତରୁ ଆମେ ଜାଣିବାକୁ ପାଉଛେ ପାଖାପାଖି 3,00,000 ଆବେଦନକାରୀ କଚ୍ଚା ଘର, ଯେଉଁଟାକି ମାଟି ଘର, କୌଣସି ମୁହୂର୍ତ୍ତରେ ବି ଭାଙ୍ଗିଯାଇପାରେ, ସେହିପରି ଘର ଭିତରେ ଜୀବନଯାପନ କରୁଛନ୍ତି ତାଙ୍କର ପରିବାରବର୍ଗକୁ ନେଇକି। ପାଖାପାଖି 100,000 ଲୋକ ଏସବୁ ଅସୁବିଧା ଦେଇ ଗତି କରୁଛନ୍ତି, ଯିଏକି ମାଟି କାନ୍ଥ ଘରେ ରହୁଛନ୍ତି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।